वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ। ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓସ୍ତ ଗଛର ଧାର୍ମିକ ଆଉ ପୌରାଣିକ ମହତ୍ତ୍ୱ ବିଷୟରେ ଜାଣିବା ଆଉ ତା ଭିତରେ ଥିବା ବହୁତ ଗୁଡ଼ିଏ ଔଷଧୀୟ ଗୁଣ ବିଷୟରେ ବି ଆମେ ଜାଣିବା। ଚାଲନ୍ତୁ, ବିଳମ୍ବ ନ କରି ଆଜି ଆରମ୍ଭ କରିବା ଉସ୍ତ ଅଶ୍ୱତ୍ଥ ଗଛ ବିଷୟରେ। ଅଶ୍ୱତ୍ଥ ଗଛର ଧାର୍ମିକ ଗୁଣ ପ୍ରଥମେ ଆମେ ଆରମ୍ଭ କରିବା। ଭଗବାନ ବିଷ୍ଣୁ ଗୀତାରେ ସ୍ୱୟଂ ନିଜେ କହିଛନ୍ତି, ମୁଁ ହିଁ ଅଶ୍ୱତ୍ଥ ଗଛ ଅଟେ। ଅଶ୍ୱତ୍ଥ ଗଛର ମୂଳରେ ଭଗବାନ ବ୍ରହ୍ମା, ମଧ୍ୟରେ ବିଷ୍ଣୁ ଆଉ ଅଗରେ ଭଗବାନ ଶିବ ଅବସ୍ଥିତ। ସ୍କନ୍ଦ ପୁରାଣ ହିସାବରେ ଅଶ୍ୱତ୍ଥ ଗଛର ମୂଳରେ ବିଷ୍ଣୁ, ଗଣ୍ଡିରେ କେଶବ, ଶାଖାରେ ନାରାୟଣ ଆଉ ପତ୍ରରେ ଶ୍ରୀହରି ଆଉ ଫଳରେ ସବୁ ଦେବାଦେବୀଙ୍କର ବାସ ଅଟେ। ବୈଜ୍ଞାନିକ ଅନୁସାରେ ଅଶ୍ୱତ୍ଥ ଗଛ ହିଁ କେବେ ହେଲେ କାର୍ବନ ଡାଇଅକ୍ସାଇଡ଼ ନ ଛାଡ଼ି ଅକ୍ସିଜେନ୍ ଦେଉଛି, ସବୁ ଜୀବ ପାଇଁ ଭଲ। ବିଶ୍ୱର ସବୁ ଗଛ ଦିନରେ ଅକ୍ସିଜେନ୍ ଛାଡ଼ିଥାନ୍ତି ଆଉ କାର୍ବନ ଡାଇଅକ୍ସାଇଡ଼ ନିଅନ୍ତି ଆଉ ରାତିରେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାନ୍ତି। ସେଇଥିପାଇଁ ରାତିରେ ଅନ୍ୟ ଗଛ ମୂଳେ ଶୋଇବା ଉଚିତ ନୁହେଁ। ଭଗବାନ ବିଷ୍ଣୁଙ୍କ କୃପା ପାଇବା ପାଇଁ ହେଲେ ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁଙ୍କୁ ସୁମରଣା କରି ତମ୍ବା ଢାଳରେ ଜଳ ଅର୍ପଣ କରିବା କଥା ଆଉ ପାଞ୍ଚଥର ଓସ୍ତ ଗଛର ପରିକ୍ରମା କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି, ଏହି ମାନ୍ୟତା ପୁରାଣରେ ଅଛି। ଦିନେ ଭଗବାନ ଶିବଙ୍କ ଉପରେ ଶନି ଦଶା ଲାଗିଥିଲା। ଶିବ ଶଙ୍କରଙ୍କର ଶନି ଦଶାରୁ ବଞ୍ଚିବା ପାଇଁ ଅଶ୍ୱତ୍ଥ ଗଛ ମୂଳରେ ରାତିସାରା ଲୁଚି ରହିଥିଲେ। ମହାଦେବଙ୍କୁ ଶନିଦେବଙ୍କର କିଛି ପ୍ରଭାବ ପଡ଼ିନଥିଲା, କାରଣ ସେ ଅଶ୍ୱତ୍ଥ ଗଛ ମୂଳରେ ଲୁଚିକି ରହିଥିଲେ। ସେହି ଦିନଠାରୁ ମାନ୍ୟତା ଅଛି, ମହାଦେବଙ୍କୁ ବି ଶନି ଦଶା ଲାଗିପାରେ ଆଉ ଭଗବାନ ବିଷ୍ଣୁଙ୍କର ସ୍ୱୟଂ ଅବତାର ଅଶ୍ୱତ୍ଥ ଗଛ ଥିବା ଦେଶୁ ଶନି ଦଶାରୁ ବି ମୁକ୍ତି ପାଇପାରିବା। ପିତୃଲୋକଙ୍କୁ ମୋକ୍ଷ ପାଇବା ପାଇଁ ଯେଉଁ ଲୋକ ଅଶ୍ୱତ୍ଥ ଗଛ ରୋପଣ କରି ତାଙ୍କର ସେବା କରନ୍ତି, ତାଙ୍କୁ ସ୍ୱର୍ଗରେ ସ୍ଥାନ ମିଳିଥାଏ। ଶନିର ପ୍ରକୋପରୁ ବଞ୍ଚିବାକୁ ହେଲେ କ'ଣ କରିବା ଜାଣନ୍ତୁ। ଭଗବାନ ବିଷ୍ଣୁଙ୍କର ବରଦାନ ଅଛି, ଯେଉଁ ଲୋକ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବେ, ତାଙ୍କୁ ଶନି ଦୋଷରୁ ମୁକ୍ତି ମିଳିଥାଏ। ଅଶ୍ୱତ୍ଥ ଗଛକୁ ପୂଜା କରିବା ଲୋକ ଉପରେ ଶନିଦେବ ତାଙ୍କର କୁଦୃଷ୍ଟି ପକାନ୍ତି ନାହିଁ। ଆର୍ଥିକ ସମୃଦ୍ଧି ଆଉ ଧନଧାନ୍ୟ ପାଇଁ ଅଶ୍ୱତ୍ଥ ଗଛର ପୂଜା କରାଯାଏ। କାରଣ ଭଗବାନ ବିଷ୍ଣୁ ଯେଉଁଠି, ମାତା ଲକ୍ଷ୍ମୀ ବି ସେଇଠି। ଅଶ୍ୱତ୍ଥ ଗଛ ପୂଜା କରୁଥିବା ଲୋକମାନେ ସବୁବେଳେ ମନେ ରଖିବେ, ରାତି 8ଟା ପରେ ଅଶ୍ୱତ୍ଥ ଗଛ ପାଖରେ କେବେ ବି ଦୀପ ଲଗାଇବେ ନାହିଁ। କାହିଁକି? ଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ଗଛ ମୂଳରେ ରାତିରେ ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ବାସ କରନ୍ତି। ସେଇଥିପାଇଁ ରାତିରେ ପୂଜା କଲେ ଦରିଦ୍ରତା ଘରକୁ ଆସିବ ଆଉ ପୂଜା କେବେ କରିବା କଥା ନୁହେଁ। ଅଶ୍ୱତ୍ଥ ଗଛକୁ କାଟିବା ବି ମନା। ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ଘରକୁ ଆଣିବାକୁ ଚାହୁଁଛନ୍ତି ତ ସବୁ ଶନିବାର ଦିନ ଅଶ୍ୱତ୍ଥ ଗଛର ପତ୍ରକୁ ପ୍ରଣାମ କରି ଘରକୁ ଆଣନ୍ତୁ, ନିଜ ଆଲମିରାରେ ରଖନ୍ତୁ। ଯେତେବେଳେ ପତ୍ର ଶୁଖିଯିବ, ତାପରେ ତାକୁ ପାଣିରେ ବିସର୍ଜନ କରି ଅନ୍ୟ ଏକ ପତ୍ର ଶନିବାର ଆଉ ଏକ ପତ୍ର ଆଣନ୍ତୁ। ଏମିତି 7 ଶନିବାର କରନ୍ତୁ, ଆପଣ ଜାଣିପାରିବେ ତାର ମହିମା ଆଉ ତାର ଚମତ୍କାରିତା। ଅଶ୍ୱତ୍ଥ ଗଛର ଔଷଧୀୟ ଗୁଣ ଜାଣିବା ଚାଲନ୍ତୁ। ଔଷଧୀୟ ଗଛର ଜଟାକୁ ଆଣି ଶୁଖାଇ କୁଟି ପାଉଡ଼ର କରି ଅଧା ଚାମଚ ସକାଳେ ଓ ସନ୍ଧ୍ୟାରେ ଯେଉଁ ନାରୀର ସନ୍ତାନ ହେଉନଥିବେ, ସିଏ ସେବନ କରନ୍ତି, ଅଳ୍ପ ଦିନରେ ଶୁଭ ଫଳ ନିଶ୍ଚୟ ମିଳିବ। ଯାହା ଘର ଉପରେ କି ଛାତ ଉପରେ କି କାନ୍ଥରେ ଅଶ୍ୱତ୍ଥ ଗଛ ଉଠିଥାଏ, ତାର କାରଣ ଆପଣଙ୍କର ପିତୃଲୋକ ଶାନ୍ତି ହୋଇନାହାନ୍ତି। ଆପଣ ତାକୁ ସେହି ସ୍ଥାନରୁ କେବଳ ରବିବାର ଦିନ ଉପାଡ଼ି ଅନ୍ୟ ସ୍ଥାନରେ ରୋପଣ କରିଦିଅନ୍ତୁ। ଆଉ ଗୋଟେ ବେନିଫିଟ୍ ଅଛି ଅଶ୍ୱତ୍ଥ ଗଛ। ଯଦି ମହିଳାମାନଙ୍କର ମାସିକ ସ୍ରାବ ହେବା ସମୟରେ ପେଟ କାଟୁଥାଏ। ସେଇଥିପାଇଁ ଆପଣମାନେ ଜାଣନ୍ତୁ, ଅଶ୍ୱତ୍ଥ ଗଛର ଛାଲିକୁ ଶୁଖାଇ, ଛାଇରେ ଶୁଖାଇବେ, ତାକୁ ପାଉଡ଼ର କରି ହାଫ୍ ଚାମଚ ଖାଲି ପେଟରେ ଉଷୁମ ପାଣି ମିଶାଇ ସେବନ କଲେ ବହୁତ ଜଲ୍ଦି ତା'ର ରିଜଲ୍ଟ ମିଳିପାରିବ। ଆସ୍ଥମା ପେସେଣ୍ଟମାନେ ମଧ୍ୟ ଏହାର ଉପକାରିତା ପାଇପାରିବେ। ଆସ୍ଥମା ପେସେଣ୍ଟମାନେ ମଧ୍ୟ ସେହି ଅଶ୍ୱତ୍ଥ ଗଛର ଛାଲିକୁ ଛାଇରେ ଶୁଖାଇ ପାଉଡ଼ର କରି ସେବନ କରିପାରିବେ। ଆପଣମାନେ ଜାଣିଥିବେ, ଅଶ୍ୱତ୍ଥ ଗଛର ଛାଲିକୁ ଘୋରି, ଚନ୍ଦନ କାଠରେ ଘୋରି ଆପଣ ଯଦି ଆଖିର ଦୁଇ ମଥା, ଆମର ଯେଉଁଠି ଟିକିଲି ଲଗାଉଛନ୍ତି, ସେଇ ଜାଗାରେ ଯଦି ସବୁଦିନେ ତାକୁ ଚନ୍ଦନ ଭଳିଆ ଲଗାଇବା, ତାହେଲେ ଛୋଟ ପିଲାମାନଙ୍କର ପାଠ ପଢ଼ାରେ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଯଦି କାହା ନାକରୁ ରକ୍ତ ବାହାରୁଥିବ, ତେବେ ଅଶ୍ୱତ୍ଥ ଗଛର ପତ୍ରର ରସର 2 ଟୋପା ନାକରେ ପକାଇଲେ ସାଙ୍ଗେ ସାଙ୍ଗେ ଭଲ ହୋଇଯିବ। ଆଜି ଆମେ ଅଶ୍ୱତ୍ଥ ଗଛର ଉପକାରିତା, ତା'ର ବୈଜ୍ଞାନିକ ଗୁଣ ଆଉ ଔଷଧୀୟ ଗୁଣ ବିଷୟରେ ଜାଣିଲେ। ଯଦି ଆପଣମାନଙ୍କୁ ଆଉ କିଛି ଜାଣିବାର ଅଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ଜୟ ଜଗନ୍ନାଥ।